ବିଜେଡିର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ବାଲେଶ୍ୱର ଜୋନ୍ ପକ୍ଷରୁ ସୋମବାର ଦିନ ଏକ ସ୍ୱଚ୍ଛାକୃତ ରକ୍ତଦାନ ଶିବିର ସହରର ଏକ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଜିଲ୍ଲାରେ ରକ୍ତର ଅଭାବକୁ ପୂରଣ ପାଇଁ ବିଜୁ ଯୁବ ଜନତା ଦଳ ପକ୍ଷରୁ ଆୟୋଜିତ ହେଉଥିବା ରକ୍ତଦାନ ଶିବିର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳର କର୍ମୀ ଓ ସମର୍ଥକମାନେ ରାଜ୍ୟରେ ରକ୍ତର ଅଭାବ ପୂରଣ ପାଇଁ ସର୍ବଦା ସ୍ୱଚ୍ଛାକୃତ ଭାବେ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ। ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଆସନ୍ତାକାଲି ଡିସେମ୍ବର 26ରେ ଅଛି। ସେଇଥିପାଇଁ ସପ୍ତାହବ୍ୟାପୀ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆଜି ବିଜୁ ଯୁବ ଜନତା ଦଳ ଜୋନାଲ କମିଟି, ଯେଉଁଟାକି ଶ୍ରଦ୍ଧେୟ ନେପୁ ଏବଂ ସାଥୀମାନଙ୍କର ଉଦ୍ୟମରେ ହୋଇଛି, ଆଜି ଏକ ବିଶାଳ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଏଠି ଅର୍ଗାନାଇଜ୍ କରାହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଏହି କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଅନ୍ତି ଯେ ଓଡ଼ିଶାରେ ରକ୍ତ ଅଭାବରୁ କେହି ଜଣେ ବି ଅସୁବିଧାରେ ନ ପଡ଼ନ୍ତୁ, ଗୋଟେ ବି ଜୀବନହାନି ନ ହଉ, ଯେଉଁଟାକି ସମଗ୍ର ଭାରତବର୍ଷରେ ଅନ୍ୟ ରାଜନୈତିକ ଦଳ ପାଇଁ ଏକ ବିରାଟ ଶିକ୍ଷାର ବିଷୟ ହୋଇଛି। ମୁଁ ଧନ୍ୟବାଦ ଦେବି ବିଜୁ ଯୁବ ଜନତା ଦଳ ସମସ୍ତ ସାଥୀମାନଙ୍କୁ, ବିଶେଷ କରି ଶ୍ରଦ୍ଧା ନେପୁ ଏବଂ ଅନ୍ୟ ସମସ୍ତଙ୍କୁ, ଯିଏ ବିଶାଳ କାର୍ଯ୍ୟକ୍ରମ କରିଛନ୍ତି, ଜନହିତକର କାର୍ଯ୍ୟକ୍ରମ କରିଛନ୍ତି ଏବଂ ଜନସେବା କରିବା ପାଇଁ ଏକ ନିଶ୍ଚିତ ଭାବରେ ଏକ ବିରାଟ ପ୍ରଚେଷ୍ଟା। ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ଶିକ୍ଷାବିତ୍ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ପ୍ରମୁଖ ଏହି ଶିବିରରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱର ଜୋନ୍ ବିଜୁ ଯୁବ ଜନତା ଦଳ ସଭାପତି ଜୟରାମ ଦାସ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମ ଓଡ଼ିଶା ନବୀନ ଓଡ଼ିଶା, ଯେଉଁ ନବୀନ ଓଡ଼ିଶା ରୂପାନ୍ତରିକରଣ ହେଉଛି, ତ ୟାର ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉକ୍ତି ଅଛି, ପ୍ରତିଟି ଜୀବନ ମୂଲ୍ୟବାନ, ତ ପ୍ରତିଟି ଜୀବନ ମୂଲ୍ୟବାନ, ପ୍ରତିଟି ଜୀବନ ସଶକ୍ତ ହେବ, ସୁରକ୍ଷିତ ହେବ ଆମ ଓଡ଼ିଶା, ସୁସ୍ଥ ହେବ ଆମ ଓଡ଼ିଶା, ସେଇ ଲକ୍ଷ୍ୟରେ ଆଜି ଏ 26 ବର୍ଷ ପୂର୍ତ୍ତି ଅବସରରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏବଂ ବହୁତ ଖୁସି ଲାଗୁଛି ଯେ ଆମେ ନବୀନ ପରିବାରରେ ଅଛୁ, ବିଜୁ ପରିବାରରେ ଅଛୁ, ଓ ଏମିତି ଗୋଟେ ଓଡ଼ିଶାରେ ଅଛୁ ଯେଉଁଠି ବିଜୁ ଜନତା ଦଳ ଆଉ ରାଜନୈତିକ ଦଳ ହେଇ ରହିନି, ଏ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଆଉ ଆଜିର ଜୋନାଲ କମିଟିର ଏ ରକ୍ତଦାନ ଶିବିର ଏ ସାମାଜିକ ଆନ୍ଦୋଳନ ଏକ ଅଂଶବିଶେଷ, ତେଣୁ ଆମେ ଆଶା ରଖିବା ଆଗାମୀ ଦିନରେ ଯେଉଁ ନବୀନ ଓଡ଼ିଶା ଗଠନ ହେଉଛି, ଆମେ ଯୁବଶକ୍ତି, ଆମ ଓଡ଼ିଶାର ଯୁବ ସମାଜ ନିଶ୍ଚିତ ଭାବେ ପ୍ରତିଟି କ୍ଷେତ୍ରରେ ଗୋଟେ ଗୋଟେ ମାଇଲ ଖୁଣ୍ଟି ହେବ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ସଞ୍ଜୟ ସେଠୀ, ବାଲେଶ୍ୱର ପୌର ପରିଷଦର କାଉନସିଲର ଅମିତ କୁମାର ନାୟକ, ଦେବାଶିଷ ସିଂ, ସଞ୍ଜୀବ ଦାସ, ରଞ୍ଜିତା ମହାପାତ୍ର, ଶ୍ରମିକ ନେତା ଶାନ୍ତନୁ ଦାସ, ଜଜାତି ଦାସ ପ୍ରମୁଖ ଉପସ୍ଥିତ ଥିଲେ।